ମୁଁ ତ ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିଛି। ସ୍କୁଲ ପରିବେଶ ଆଜି କୋଳାହଳ ହେଇଛି, ଯେ କି ପିଲାମାନେ ଦୀର୍ଘ 9 ମାସର କୋଭିଡ କଟକଣା ଭିତରେ ଘରେ ଅନଲାଇନରେ ପାଠ ପଢୁଥିଲେ। ଆଜି ଦୀର୍ଘ 9 ମାସ ପରେ କୋଭିଡ କଟକଣା କୋହଳ ହେବା ପରେ ଆଜି ସ୍କୁଲ ଖୋଲିଛି, ଯାହାକୁ ନେଇକରି ପିଲାମାନଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। କିଭଳି ଭାବେ ଆମେ ରହିଛୁ ଜଗତସିଂହପୁରର ଯେଉଁ ଗାର୍ଲସ ହାଇ ସ୍କୁଲ ରହିଛି, ସେଠି ଆଜି 102 ପିଲାରୁ ଆଜି ସେମାନେ ଯେତିକି ପିଲା ବି ଆସିଛନ୍ତି, ପିଲାମାନଙ୍କ ମନରେ ଆନନ୍ଦ ରହିଛି। ଦୀର୍ଘ ଦିନ ପରେ ଆଜି ସ୍କୁଲ ଖୋଲିଛି, ଆମେ ପିଲାଙ୍କୁ ବୁଝିବା କିଭଳି ଭାବରେ ଯେଉଁ 9 ମାସ ଯେଉଁ କୋଭିଡ କଟକଣା ଭିତରେ ରହିଥିଲେ ଆଜି ସ୍କୁଲ ଖୋଲୁଛି, ତାକୁ ନେଇକରି କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ଆଜି ମନସ୍ଥ କରି ଆସିଛନ୍ତି, କ'ଣ ଭାବିଛନ୍ତି, କିଭଳି ସ୍କୁଲକୁ ଆସିବେ, କିଭଳି ପାଠ ପଢ଼ିବେ ଏବଂ କ'ଣ ଆଜି ସ୍କୁଲ ଖୋଲୁଛି 9 ମାସ ପରେ କେତେ ଉତ୍ସାହିତ ଅଛନ୍ତି। ଆମେ ପାଠ ପଢ଼ି ପାରିନଥିଲୁ, ଅଫଲାଇନ୍ରେ ହେବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଡାଉଟ୍ ମଧ୍ୟ ବୁଝିପାରିବୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଠୁ ଅଫଲାଇନ୍ରେ ପଢ଼ିବା ଡାଉଟ୍ ବୁଝିକରି ବହୁତ ଖୁସି ହେବୁ। ଅଧା ପିଲାମାନଙ୍କର ନେଟୱାର୍କ ମଧ୍ୟ ପାଉନଥିଲା, ଆଉ ସମସ୍ତଙ୍କ ପାଖରେ ମଧ୍ୟ ସ୍ମାର୍ଟଫୋନ୍ ନଥିଲା ଯେ ସେମାନେ ପ୍ରଚୁର ମାନେ ପଢ଼ିବା ପାଇଁ ସେମାନେ ସାମର୍ଥ୍ୟ ମଧ୍ୟ ତାଙ୍କର ନଥିଲା, ତେଣୁ ଅଫଲାଇନ୍ରେ ହେଇଥିବାରୁ ମୁଁ ବହୁତ ଖୁସି ହେବୁ। ଯେଉଁ ଅନଲାଇନ୍ ପାଠପଢ଼ାରେ ଯେଉଁ ବ୍ୟାଘାତ ରହୁଥିଲା, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ର ଅଭାବ ରହିଥିଲା ଏବଂ ନେଟୱାର୍କ ପ୍ରୋବ୍ଲେମ୍ ରହିଥିଲା, ତାକୁ ଯଦି 9 ମାସ ହେବ ସେମାନେ ଯେଉଁ କଟକଣା ଭିତରେ ରହିଥିଲେ, ଆଜି ତାର ଅନ୍ତ ଘଟିଛି ଏବଂ ସରକାରଙ୍କ ତରଫରୁ ବିଜୁ ପ୍ରଧାନ ବ୍ୟବସ୍ଥା ହୋଇଥିଲା। ଆଜି ମଧ୍ୟ ସ୍କୁଲ ଖୋଲିଛି, ଯେ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ଗ୍ୟାସ୍ ସ୍କୁଲ ରହିଛି, ଆମେ ରହିଛୁ ସେ ପରିସର ଭିତରେ। ପ୍ରାୟ ଜଗତସିଂହପୁର ଜିଲ୍ଲାର 268 ସ୍କୁଲର ପ୍ରାୟ 16,000 ଉଚ୍ଚ ଛାତ୍ରଛାତ୍ରୀ ଆଜି ସ୍କୁଲକୁ ଯାଇଥିଲେ। ପ୍ରାୟ ସମସ୍ତ ହାଇସ୍କୁଲ ଆଜି କୋଳାହଳ ହୋଇଛି, ଆମ ପାଖରେ ଆଉ ଜଣେ ଛାତ୍ରଛାତ୍ରୀ କିଭଳି ଭାବରେ ଦୀର୍ଘ ଦିନ ପରେ ଆଜି ଆପଣ ସ୍କୁଲ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି? ଦୀର୍ଘ ଦିନ ପରେ ତ ଆସିଛୁ, ଆଉ ସ୍କୁଲ ତ ଆମକୁ ସ୍କୁଲରେ ତ ସମସ୍ତେ ରହିବା ଭଲ ପାଆନ୍ତି, ଆଉ ପିଲାମାନେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି, ଆଉ ସ୍କୁଲ ଖୋଲିଲେ ଆମେ ଅଧିକ ପାଠଟା ପଢ଼ିପାରିବୁ, ଆଉ ଯେତିକି ଅନଲାଇନ୍ରେ ପଢ଼ିପାରୁନଥିଲୁ, ଆଉ ଏମିତି ବି କ୍ଲାସ୍ ଗୁଗୁଲ୍ ମିଟ୍ରେ କ୍ଲାସ୍ ବି ହେଉନଥିଲା, ପିଲାମାନେ ବି ଏତେ ମାନେ ପଢ଼ିପାରୁନଥିଲେ, ଆଉ ଏବେ ଆମେ ସ୍କୁଲକୁ ଆସିକି ବହୁତ ପାଠ ପଢ଼ିପାରିବୁ। ଆଉ ତା'ର ଯେଉଁଟା ଡାଉଟ୍ ଆମେ ରହୁଛି ସେଇଟା ଆମେ ପଚାରି ପାରୁନଥିଲୁ ମାନେ ଗ୍ରୁପ୍ ମାଧ୍ୟମରେ, ଏବେ ଆମେ ତାକୁ ବ୍ଲାକ୍ବୋର୍ଡ଼ରେ ବୁଝାଇଲେ ସେଇଟା ଆମେ ସେଇଟା ପଚାରିପାରିବୁ ଏବଂ ତା'ର ଆନ୍ସର୍ ବି ଜାଣିପାରିବୁ। ଯାହା ମନରେ ଡାଉଟ୍ ଥିଲା, ଅଛି ଯେ ସ୍କୁଲ ପ୍ରତ୍ୟକ୍ଷ ଭାବରେ ଟିଚରଙ୍କ ସାଙ୍ଗରେ ମିଶିବେ ଏବଂ ତାଙ୍କ ମନ ଭିତରେ ଯେଉଁ ଡାଉଟ୍ ରହିଛି ଯେଉଁ ସବଜେକ୍ଟ ଉପରେ ନିଶ୍ଚିତ ଭାବରେ ସେଗୁଡ଼ାକ କିଭଳି ଭାବରେ ପୂରଣ ହୋଇପାରେ ସେ ଶିକ୍ଷକ ସହ ଯୋଗାଯୋଗ କରିବେ। ଆମ ଗ୍ରାମରେ ଛାତ୍ରୀ ଅଛନ୍ତି, ଗୋଟେ 100 ଦିନର ମହରତ ଦିଆଯାଇଛି, 100 ଦିନ ଭିତରେ କୋର୍ସ ସରିବ, ଆକୁ ନେଇକି କେତେ ପ୍ରିପାରେସନ୍ ମନ ଭିତରେ ପ୍ରିପେୟାର ହେଉଛୁ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ପ୍ରିପେୟାର ହେଉଛନ୍ତି କି ଆମର 100 ଦିନ ଭିତରେ କୋର୍ସ ସରିବା ପାଇଁ। ଯେଉଁ ଆମର ଅନଲାଇନ୍ରେ ଯେଉଁ ହେଉଥିଲା ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମକୁ, ଗୁଗୁଲ୍ ମିଟ୍ରେ କ୍ଲାସ୍ ହେଉଥିଲା କିନ୍ତୁ ନେଟୱାର୍କ ପାଉନଥିଲା, ଆମେ ବହୁତ ପ୍ରୋବ୍ଲେମ୍ରେ ଆସିଛୁ। ତା'ପରେ ଆମେ 100 ଦିନ ଭିତରେ ସରିବ ବୋଲି କୋର୍ସ ଆମର ଆଶା ଅଛି, ଦେଖାଯାଉ ଆମେ ଯେଉଁ କରୋନା କଟକଣା ହଟିନି ଗୋଟିଏ ପ୍ରକାରରେ ରହିଛି, କିନ୍ତୁ କଟକଣା କୋହଳ ହେଲା ପରେ ସ୍କୁଲ ଖୋଲିଛି, ମାସ ଗ୍ୟାଦରିଂ ବା ସମ୍ଭାବନା ରହିଛି, କିଭଳି ଭାବରେ କରୋନା କଟକଣାକୁ ନେଇକରି ସ୍କୁଲକୁ ଆଜି ଆସିଛନ୍ତି, କେତେ ପ୍ରିପେୟାର ହେଇକି ଆସିଛନ୍ତି କରୋନାକୁ ମୁକାବିଲା କରିବା ପାଇଁ? ପ୍ରଥମେ ଏଣ୍ଟ୍ରି କଲୁ, ସେତେବେଳେ ସ୍କୁଲ ବାହାରେ ସର୍କଲ ଟାଇପ୍ର ହେଇଥିଲା, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଣ୍ଟ୍ରି କରିଥିଲେ। ତା'ପରେ ଆମ ହାତକୁ ସାନିଟାଇଜର୍ କରିବା ପାଇଁ ସାନିଟାଇଜର୍ ଦେଲେ। ତା'ପରେ ଆମେ ଯେଉଁ ଫର୍ମ ଆଣିକି ଆସିଥିଲୁ ସ୍କୁଲ ଭିତରକୁ ଏଣ୍ଟ୍ରି କରିବା ପାଇଁ ତାକୁ ଆମେ ଦେଖାଇଲୁ। ତା'ପରେ କ୍ଲାସ୍ ଭିତରକୁ ଧର ଏଣ୍ଟ୍ରି କଲୁ, ଆମର ରୋଲ୍ ନମ୍ବର ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସରେ ଆମେ ବସିଛୁ। ତା'ପରେ କ୍ଲାସ୍ ଷ୍ଟାର୍ଟିଂ ହେଲୁ, ଯେତିକି କରୋନା ଭୟ ରହିଛି ସେତିକି ମଧ୍ୟ କିଭଳି ଭାବରେ ସମସ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ ଯେଉଁ ଯାହା ସ୍କୁଲ ତରଫରୁ ଆଲର୍ଟ କରାଯାଇଛି, ଯେଉଁ ସିଟ୍ରେ ଯେଉଁ ପିଲା ବସିବେ ସେହି ପିଲା ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ବସିବା ପାଇଁ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ସହିତ କିଭଳି ଭାବରେ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ମଧ୍ୟାହ୍ନ ଭୋଜନ ପିଲା ଟିଫିନ୍ ଆଣିବେ, ନିଜ ଟିଫିନ୍ ନିଜେ ଖାଇବେ ଏବଂ ତା ସହିତ କେମିତି ହାତ ଧୋଇବେ, ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ଗତକାଲିଠାରୁ ସରିଥିଲେ ସୁଦ୍ଧା ଆଜି ମଧ୍ୟ ସମସ୍ତ ଟିଚର ଆଲର୍ଟ ଅଛନ୍ତି କିଭଳି ଭାବରେ ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲକୁ ଆସିବ ଏବଂ କିଭଳି ଭାବରେ ପାଠ ପଢ଼ାଯିବ, ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ମୋଟାମୋଟା ସଜାଗ ରହିଛନ୍ତି। ଜଗତସିଂହପୁର ଗାର୍ଲସ ହାଇସ୍କୁଲ ମାନସ କାନୁ ମଧ୍ୟ।